ଓଡ଼ିଶାର କଳା ସଂସ୍କୃତି କେବଳ ଭାରତରେ କାହିଁକି, ସାରା ପୃଥିବୀରେ ଉଚ୍ଚ ପ୍ରଶଂସିତ ଏବଂ ଜନପ୍ରିୟ ହୋଇପାରିଛି। ସେ ସଙ୍ଗୀତ ଅଭିନୟ ହେଉ ବା ନୃତ୍ୟ ବାଦ୍ୟ ସାହିତ୍ୟ ସୃଷ୍ଟି ହେଉ, ସବୁଠି ଫୁଟି ଉଠେ ଜୀବନ୍ତ ପରିଭାଷା। କଳାକୁ ଲୋକାଭିମୁଖୀ କରାଇବାରେ ଅନେକ ନିଜେ ଦୁଃଖ କଷ୍ଟରେ ଥାଇ ମଧ୍ୟ ଅନ୍ୟର ମୁଖରେ ହସ ଏବଂ ମନୋରଞ୍ଜନର ଖୋରାକ ଭରି ଦେଇଥାନ୍ତି। ସେଇମାନଙ୍କ ଦୁସ୍ଥ ଜୀବନକୁ ନେଇ ଏକ ମୂଳଦୁଆ ଉପରେ ସଂଗଠିତ କରାଇବାକୁ ଜନ୍ମ ନିଏ ଉତ୍କଳ କଳାକାର ଏକାଡେମୀ। ସବୁ ବର୍ଗର କଳାକାରଙ୍କର ପରିଚୟ ବହନ କରିଥିବା ଏହି ଏକାଡେମୀ ବହୁ ଘାତ ପ୍ରତିଘାତ, ବାଧାବିଘ୍ନକୁ ଖାତିର ନ କରି ଅନେକ ପଥ ଅତିକ୍ରମ କରି ଆସିଲାଣି। ନାମୀଦାମୀ କଳାକାର, ସାହିତ୍ୟାନୁରାଗୀ, ସମାଜସେବୀ, ଆଧ୍ୟାତ୍ମିକବାଦୀ ଏହି ଏକାଡେମୀକୁ ନିଜର ଭାବି ଯୋଗ ଦେଇଥିଲେ ବି ଅନେକ ନିଜର ସ୍ୱାର୍ଥ ପାଇଁ ପଛଘୁଞ୍ଚା ଦେଇଛନ୍ତି। ଆହୁରି ବରିଷ୍ଠ ବଳିଷ୍ଠ ଜ୍ଞାନୀଗୁଣୀ କଳାକାର ମଧ୍ୟ ଯୋଡ଼ି ହୋଇଥିବାର ଦେଖିବାକୁ ମିଳିଛି। ଏଥିପାଇଁ ଯିଏ ନିଜ ଜୀବନର ମୂଲ୍ୟବାନ ସମୟ ନିବେଶ କରି ନିଃସ୍ୱାର୍ଥପର ଭାବେ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେହି ଉଦୀୟମାନ ଯୁବ ସଂଗଠକ, ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ନିତାନ୍ତ ଭାବେ ସତତ ପ୍ରଶଂସନୀୟ ଏବଂ ଅଭିନନ୍ଦନୀୟ। ତାଙ୍କର ଦୀର୍ଘଦିନ ଧରି ଅକ୍ଳାନ୍ତ ପରିଶ୍ରମରେ ସଞ୍ଜୀବିତ ହୋଇ ରହିଥିବା ଏକାଡେମୀ ଆସନ୍ତା ଜୁନ୍ ମାସ 20 ତାରିଖରେ ପାଳନ କରିବାକୁ ଯାଉଛି ଦ୍ୱିତୀୟ ବାର୍ଷିକୀ କଳାକାର ମହୋତ୍ସବ। ଯାଜପୁର ମାଟିର ଗର୍ବ, ଗୌରବ ଏବଂ ଆଦର୍ଶ ନାରୀ, ଭାରତ ସୁନ୍ଦରୀ ମୋନାଲିସା ଦେବତା ଏବଂ ସମାଜସେବକ ଦେବେନ୍ଦ୍ର ସାହୁଙ୍କ ଅବଦାନ ଉତ୍କଳ କଳାକାର ଏକାଡେମୀ ପାଇଁ ଅତୁଳନୀୟ ପରିଲକ୍ଷିତ ହୁଏ। ବିଭିନ୍ନ ସଂସ୍କୃତି ସମ୍ପନ୍ନ କାର୍ଯ୍ୟଦକ୍ଷତା ପାଇଁ ବିଭିନ୍ନ ବର୍ଗରୁ ବିଶେଷ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯିବାର ଆୟୋଜନ କରାଯାଉଛି। ଏଥିପାଇଁ ରାଜ୍ୟସ୍ତରୀୟ କମିଟି ସମ୍ପୂର୍ଣ୍ଣ ପରିଚାଳନା କରୁଥିବା ବେଳେ ବହୁ ନାମୀଦାମୀ ଭେଟେରାନ୍ କଳାକାରମାନେ ଆମନ୍ତ୍ରିତ ଅତିଥି ଭାବେ ମଞ୍ଚ ମଣ୍ଡନ କରିବାର ସମ୍ପାଦକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।